ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜ୍ ପାଇଁ ଆଡମିନ୍ ଦାୟୀ ନୁହନ୍ତି। କେରଳ ହାଇକୋର୍ଟ କହିଲେ ଆଡମିନ୍ ଓ ସଦସ୍ୟଙ୍କ ମଧ୍ୟରେ ମାଲିକ ଓ ଚାକରର ସମ୍ପର୍କ ନାହିଁ। ହ୍ୱାଟ୍ସଆପ୍ ଆଡମିନ୍ ପ୍ରସଙ୍ଗକୁ ନେଇ କେରଳ ହାଇକୋର୍ଟ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟରେ ହାଇକୋର୍ଟ କହିଛନ୍ତି ଯେ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ର କୌଣସି ସଦସ୍ୟ ଯଦି କୌଣସି ଆପତ୍ତିଜନକ ମେସେଜ୍ ପଠାଏ ତେବେ ଏଥିପାଇଁ ଗ୍ରୁପ୍ ଆଡମିନ୍କୁ ପ୍ରତ୍ୟକ୍ଷ ଭାବେ ଦାୟୀ କରାଯାଇପାରିବ ନାହିଁ। ନ୍ୟାୟାଳୟ କହିଛନ୍ତି ଯେ ଗ୍ରୁପ୍ ଆଡମିନ୍ର ଅଧିକାର କୌଣସି ସଦସ୍ୟଙ୍କୁ ଯୋଡ଼ିବା ବା ବାହାର କରିବା ଯାଏଁ ସୀମିତ ରହିଥାଏ। କିଏ କ'ଣ ପୋଷ୍ଟ କରିବ ତାହା ଆଡମିନ୍ର ନିୟନ୍ତ୍ରଣ ବାହାରେ ରହିଥାଏ। 2020 ମାର୍ଚ୍ଚ ମାସର ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ସଦସ୍ୟ ଛୋଟ ପିଲାଙ୍କର ଅଶ୍ଳୀଳ ଭିଡ଼ିଓକୁ ସେୟାର କରିଦେଉଥିଲା। ପୋଲିସ ଏହି ମାମଲାରେ ଆଇଟି ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରୁପ୍ର କୋ ଆଡମିନ୍କୁ ମଧ୍ୟ ଅଭିଯୁକ୍ତ ବୋଲି କହିଥିଲେ। ଏହାପରେ ଦୁଇଜଣ କୋ ଆଡମିନ୍ ହାଇକୋର୍ଟର ଶରଣକୁ ଆସିଥିଲେ। କୋର୍ଟ ଏହି ମାମଲାରେ କହିଛନ୍ତି ଯେ ଏପରି କୌଣସି ଆଇନ ନାହିଁ ଯେଉଁଥିରେ ଆଡମିନ୍କୁ କୌଣସି ଅନ୍ୟ ସଦସ୍ୟ ଦ୍ୱାରା ପଠାଯାଇଥିବା ମେସେଜ୍ ପାଇଁ ଦାୟୀ କରାଯାଇପାରିବ। ଆଡମିନ୍ କୌଣସି ମେସେଜ୍କୁ ପ୍ରାପ୍ତ କିମ୍ବା ପ୍ରସାରିତ କରିନଥାଏ। ମେସେଜ୍ ପଠାଇଥିବା ବ୍ୟକ୍ତି ଓ ଆଡମିନ୍ ମଧ୍ୟରେ ମାଲିକ ଓ ଚାକରର ସମ୍ପର୍କ ନଥାଏ। କୌଣସି ମେସେଜ୍କୁ ସେନ୍ସର କରିବାର ଅଧିକାର ମଧ୍ୟ ଆଡମିନ୍ର ନଥାଏ। ବିଚାରପତି କହିଲେ ଯେ ଆବେଦନକର୍ତ୍ତା ଅଶ୍ଳୀଳ ସାମଗ୍ରୀ ପ୍ରକାଶିତ ବା ପ୍ରଚାରିତ କରିଥିବାର ବିଷୟକୁ ପ୍ରମାଣିତ କରାଯାଇପାରେ ନାହିଁ। ଏହା ବାଦ୍ ସେ ଏହି ସାମଗ୍ରୀକୁ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିଥିବା ବିଷୟ ମଧ୍ୟ ପ୍ରମାଣିତ ହୋଇନାହିଁ। ତେଣୁ ଆବେଦନକର୍ତ୍ତା ଅର୍ଥାତ୍ ଆଡମିନ୍ ଏହି ଅପରାଧରେ ପ୍ରତ୍ୟକ୍ଷ ଭାବେ ସାମିଲ ଥିବା କୁହାଯାଇପାରିବ ନାହିଁ। ଏହାପରେ ସେ ଆଡମିନ୍ଙ୍କ ବିରୋଧରେ ମାମଲାକୁ ଖାରଜ କରିଦେଇଥିଲେ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।